हेलो स्टूडेंट्स, वेलकम टू ओडिया मीडियम ऑनलाइन क्लास। पिलामाने आजिरो वीडियो रे आमे अष्टम श्रेणी रो मैथ 1 बीजगणित आलोचना करिबा। आज आमे तृतीय अध्याय बीजगणित को परिप्रकाश अभेद आलोचना करूचे एवं तार 15 नंबर पार्ट रे पहुचे। ता पूर्व 14 टा पार्ट ऑलरेडी आलोचना हि जैछि। से 14 टा पार्ट रे पिले पॉलीनोमियल काहु कहंती, पॉलीनोमियल रो जोग, वियोग, गुणन, हरण इत्यादि विषय रे भल्ले से आलोचना करिछे। प्रत्येक पार्ट इंपोर्टेंट, प्रत्येक पार्ट को जाई कि प्लेलिस्ट रे निजे देखि देई परिवो, नहले ए चैनल रो ଭିଡ଼ିଓର ତଳେ ଡେସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ ସେୟାର କରିଦେବି। ଠିକ୍ ଅଛି ପିଲେ, ତାହେଲେ ଆଜିର ଭିଡ଼ିଓରେ ଆମେ ପଲିନୋମିଆଲର ଭାଗକ୍ରିୟା ଏବଂ ସେଥିରେ ୟୁକ୍ଲିଡ୍ ପଦ୍ଧତିକୁ ଆଜି ସାରିବା ପାଇଁ ଚେଷ୍ଟା କରିବା। ଦେଖିବା ଭିଡ଼ିଓ କେତେ ଲମ୍ବା ହେଉଛି। ଠିକ୍ ଅଛି, ମୁଁ ତୁମର ଯେଉଁ ଉଦାହରଣ ଅଛି ପଲିନୋମିଆଲର ଭାଗକ୍ରିୟାରେ, ସବୁଠୁ ଇମ୍ପୋର୍ଟାଣ୍ଟ ଉଦାହରଣକୁ ନେଇଛି, ତାକୁ ବୁଝେଇବି। ପିଲେ ମୁଁ କ'ଣ କରିଛି ନା, ତୁମର ଯେଉଁ 50 ପୃଷ୍ଠାରେ ବହିର, ଯଦି ବହି ଅଛି ନିଶ୍ଚିନ୍ତ ବହି ଖୋଲ ପିଲେ। 50 ପୃଷ୍ଠାର ଯେଉଁ ଏକ୍ଜାମ୍ପଲ 17 ଅଛି, 17 ଅଛି, ଏଇ କ୍ୱେଶ୍ଚିନ୍ଟା ଦେଇଛି, ଯେଉଁଟା ପରୀକ୍ଷାରେ ବାରମ୍ବାର ପଡ଼ୁଛି, ଏଇଟା ଆଲୋଚନା କରିବା ପିଲେ। ତା ପୂର୍ବରୁ ଯେତେ ଭାଗକ୍ରିୟା କରୁଥିଲେ ସବୁବେଳେ ଭାଗ ଶେଷ ହେଉଥିଲା ଶୂନ। ଇଏ ହରଣ ଯେତେବେଳେ କରିବା, ଦେଖିବା ଭାଗ ଶେଷ ଶୂନ ହେଉଛି କି ନାହିଁ, ତାହା ଭଲସେ ଦେଖିବା। ଭଲରେ ଦେଖ, ହରଣ ସରିଲା ପରେ ମୁଁ ସେଇ ହରଣରେ ଚେଷ୍ଟା କରିବି ୟୁକ୍ଲିଡିୟ ପଦ୍ଧତିକୁ ବୁଝେଇଦେବା ପାଇଁ। କ୍ଲିଅର? ଏନି ପ୍ରୋବ୍ଲେମ? କ୍ଲିଅର? ଓକେ, ଦେଖ, ଏଥିରେ ଏଇଟା ହରା ହେବ, ତେଣୁ ଭାଜ୍ୟ ହେବ ଏଇଟା, ଭାଜକ ହେବ ଏଇଟା, ସିମ୍ପୁଲ। ତେଣୁ ଏକ୍ସ କ୍ୟୁ ପ୍ଲସ୍ 8 ହେଇଯିବ କ'ଣ, ଭାଜ୍ୟ। ଗାରେଣ୍ଟେଡ଼ ଦେଲି, ଯାହା ସହିତ ହରା ହେବ, କାହା ସହିତ ହରା ହେବ, ଏକ୍ସ ମାଇନସ୍ 2 ସହିତ ହରା ହେବ, ତେଣୁ ଏକ୍ସ ମାଇନସ୍ 2ଟା ରହିବ ଭାଜକ। ତାହେଲେ ଏକ୍ସ କ୍ୟୁ ପ୍ଲସ୍ 8କୁ ଏକ୍ସ ମାଇନସ୍ 2 ଦ୍ୱାରା ହରଣ କରାହେବ, ରାଇଟ୍? ଓକେ, ତାହେଲେ କହିବ ସାର୍ ଏଠି ଏତେ ଜାଗା କାଇଁ ଛାଡ଼ିଲେ। ଦେଖ, ମୁଁ କ'ଣ କହିଥିଲି ପିଲେ, ଯେତେବେଳେ ଭାଜ୍ୟ ଲେଖିବା ସେ ସମୟରେ ଲକ୍ଷ୍ୟ କରିବା ଭାଜ୍ୟର ଯେଉଁ ଘାତ ସବୁ ଥିବ ସଜାଡ଼ି ହେଇକି ଥିବ। ଅର୍ଥାତ୍ ପ୍ରଥମେ ଯଦି ତିନି ଘାତି ଥିବ, ତାପରେ ଦୁଇ ଘାତି ଥିବ, ତାପରେ ଏକ ଘାତି ଥିବ, ତାପରେ ଶୂନ ଘାତି ଥିବ। ଏଠି ପ୍ରୋବ୍ଲେମ୍ କ'ଣ ଅଛି, ଏକ୍ସ କ୍ୟୁଟା ହେଉଛି ତିନି ଘାତି, 8 ହେଉଛି ଶୂନଘାତି, ତମେ ଜାଣିଛ ସବୁ ସଂଖ୍ୟା 1, 2, 3, 4, 5, 6 ଏସବୁ ଶୂନଘାତି। ଏକ୍ସ କ୍ୟୁ ଉପରେ 3 ଅଛି ମାନେ ଏଇଟା ହେଲା ତିନି ଘାତି, ତେଣୁ ଦୁଇ ଘାତି ନାହିଁ କି ଏକ ଘାତି ମଝିରୁ ଗାଏବ ଅଛି। ତେଣୁ ମୁଁ ସେଇଥିପାଇଁ ଏଠି କ'ଣ କରିଦେଲି ପିଲେ, ଜାଗା ଛାଡ଼ିଦେଲି। କ'ଣ କରିଦେଲି, ଜାଗା ଛାଡ଼ିଲି ଗୋଟେ ଦୁଇ ଘାତି ପାଇଁ, ଆଉ ଗୋଟେ ଏକ ଘାତି ପାଇଁ। ବୁଝିପାରିଲ କାହିଁକି ଏତେ ବଡ଼ ଜାଗା ଛାଡ଼ିଲି? ସଦାବେଳେ ଯେତେବେଳେ ପଲିନୋମିଆଲର ଭାଗକ୍ରିୟା ଦେଇଥିବ ପରୀକ୍ଷାରେ ଲକ୍ଷ୍ୟ କରିବ ଯେ କେମିତି ଦେଇଛି, ନହେଲେ ଭୁସ୍କିନା ସେମିତି କଲେ ବାଉଡ଼ା ହେଇଯିବ। ହଁ, ଫାର୍ଷ୍ଟ ଦେଖିବ ଘାତ କ୍ରମାନ୍ୱୟରେ ସଜେଇଛି ନା ନାହିଁ। ଠିକ୍ ଅଛି, ଏଗଲା, ଏ ତ ସଜେଇକି ଆମେ ଜାଗା ଛାଡ଼ିଦେଲୁ, ରାଇଟ୍? ତାପରେ ନେକ୍ସଟ କାମ କ'ଣ, ଦେଖ, ଭାଜ୍ୟର ଫାଷ୍ଟ ପଦ ଏବଂ ଭାଜ୍ୟର ଫାଷ୍ଟ ପଦକୁ ଦେଖିବା। ଭାଜ୍ୟର ଫାଷ୍ଟ ପଦ କେତେ ଅଛି, ଏକ୍ସ କ୍ୟୁ, ଭାଜକର ଫାଷ୍ଟ ପଦ ଅଛି ଏକ୍ସ, ଗୋଟେ ଏକ୍ସ ଅଛି, ଦରକାର ହେଉଛି ତିନିଟା, ତେଣୁ ଆମକୁ ଭାଗଫଳରେ ଆଉ କେତେଟା ଏକ୍ସ ଦରକାର, ଦୁଇଟା। ତେଣୁ ମୁଁ ଏକ୍ସ କ୍ୟୁ ଦରକାର ନା, ଏକ୍ସରେ 3 ଦରକାର, ଏକ୍ସରେ ଏଠି କିଛି ନାହିଁ ମାନେ କେତେ, 1, ତେଣୁ 1 ଏବଂ ଏଠି 2 ହେଲେ 3 ହେଇଯିବନି, ତେଣୁ ଏକ୍ସକୁ ଏକ୍ସ ସ୍କୋୟାର୍ରେ ଗୁଣିଲେ କ'ଣ ହେଇଯିବ, ଏକ୍ସ କ୍ୟୁ, ପାଇଗଲ? ତାହେଲେ ସବୁବେଳେ ଚେଷ୍ଟା କରିବ ଏ ଦୁଇଟା ପଦକୁ ଲକ୍ଷ୍ୟ କରିକି, ସମସ୍ତେ ସବୁବେଳେ ଚାହିଁବ ଏଇଟା କେମିତି ପାଇବି, କେମିତି ପାଇବି, ମୋ ପାଖରେ ଅଛି କ'ଣ ଫାଷ୍ଟ ଦେଖିବି, ମୋ ପାଖରେ ଖାଲି ଗୋଟେ ଏକ୍ସ ଅଛି, ମୋତେ ଦରକାର ଏକ୍ସ କ୍ୟୁ, ତେଣୁ ମୁଁ କ'ଣ ଗୁଣିବି, ଏକ୍ସ ସ୍କୋୟାର୍ ଗୁଣିବି। ମୁଁ ଏକ୍ସରେ ଯଦି ଏକ୍ସ ସ୍କୋୟାର୍ ଗୁଣିବି ତାହେଲେ ମୁଁ ଏକ୍ସ କ୍ୟୁ ପାଇବି। ଏଇ ଏକ୍ସ ସ୍କୋୟାର୍ ଏକ୍ସରେ ସିନା ଗୁଣା ହେଲା, ମାଇନସ୍ 2ରେ ମଧ୍ୟ ଗୁଣା ହେବ ନା ନାହିଁ? ଦେଖ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, ତାପରେ 2କୁ ଏକ୍ସ ସ୍କୋୟାର୍ ଗୁଣା ହେଲା 2ଏକ୍ସ ସ୍କୋୟାର୍। କ୍ଲିଅର୍ ହେଇଗଲ? କ୍ଲିଅର୍? ଏକ୍ସକୁ ଏକ୍ସ ସ୍କୋୟାର୍ ଗୁଣିଲ, ଏକ୍ସ କ୍ୟୁ ହେଇଗଲା, ମାଇନସ୍ ପ୍ଲସ୍ ମାଇନସ୍ 2ଏକ୍ସ ସ୍କୋୟାର୍, ଚିହ୍ନ ପରିବର୍ତ୍ତନ ହେବ, ଏଠି ମାଇନସ୍, ଏଠି ମାଇନସ୍ ମାନେ ଏଠି ପ୍ଲସ୍, ହେଲା କେତେ 2ଏକ୍ସ ସ୍କୋୟାର୍। ପୁଣି ଟିକିଏ ଜାଗା ଛାଡ଼ିଦେ, ପୁଣି କାହିଁ ଜାଗା ଛାଡ଼ିଲି, ପୁଣି କାହିଁ ଜାଗା ଛାଡ଼ିଲି, ସେଇଥିପାଇଁ ଜାଗା ଛାଡ଼ିଲି ଯେ ଏଠି ଦ୍ୱିଘାତି ପରେ ପୁଣି ଶୂନଘାତି ଅଛି, ଏକ ଘାତି ପାଇଁ ଜାଗା ଛାଡ଼ିଲି। ବୁଝିପାରିଲ? ହଉ, ଏବେ ଠିକ୍ ଅଛି, ତୁମ ଭାଜ୍ୟ ଏ ନୂଆ ଭାଜ୍ୟ ହେଲା। ଏବେ କ'ଣ କରିବି, ଏଇ ଭାଜ୍ୟର ଫାଷ୍ଟ ପଦ, ଏହାର ଫାଷ୍ଟ ପଦକୁ ଦେଖିବି। ଏଠି ଏକ୍ସ ଅଛି, ମୋର ଦରକାର କେତେ 2ଏକ୍ସ ସ୍କୋୟାର୍, ତାହେଲେ ଭାଗଫଳରେ ଆଉ କେତେ ଲେଖିବି 2ଏକ୍ସ, କାହିଁକି ଦେଖ ଏଠି 2 ଥିଲା କି ନା, ମୋର 2 ଦରକାର, ତେଣୁ 2 ଦେଲି।
ଏଠି କେତେଟା ଦୁଇ ଦରକାର ଏକ୍ସ ଦରକାର ଦୁଇଟା ଅଛି ଗୋଟେ ଗୋଟେ ଜାଣିପାରିଲ କାହିଁକି ଟୁ ଏକ୍ସ ଲେଖିଲି ତେଣୁ ଟୁ ଏକ୍ସକୁ ଯଦି ଏକ୍ସରେ ଗୁଣିବି ତାହେଲେ ଟୁ ଏକ୍ସ ସ୍କୋୟାର ହେବ କ୍ଲିଅର ଏବେ ଏଇଟା ହେଉଛି ମାଇନସ୍ ଏଇଟା ହେଉଛି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଦୁଇ ଦୁଇ ଚାରି ଦୁଇ ଦୁଇ ଗୁଣେ ଚାରି ଗୋଟେ ଏକ୍ସ ଜାଣିପାରିଲ ସବୁବେଳେ ଏଟାକୁ ଏଟା ଗୁଣିଲା ମାନେ ଏଟାକୁ ଏହା ସହିତ ଲାଗିକି ଥିବା ମାଇନସ୍ ଟୁରେ ମଧ୍ୟ ଗୁଣା ହେବ କ୍ଲିଅର ହେଇଗଲ ଏବେ କ'ଣ କରିବା ଚିହ୍ନ ଏଠି ମାଇନସ୍ ଚିହ୍ନ ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଚିହ୍ନ ହେଇଯିବ ହେଲା ଏ ଦୁଇଟା କଟିଗଲା ଟୁ ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସ ସ୍କୋୟାର କଟି କଟିଗଲା ଏଇଟା ହେଲା ଫୋର୍ ଏକ୍ସ ଏଇଟା କେତେ ହେଲା ଫୋର୍ ଏକ୍ସ ଏବେ ଫୋର୍ ଏକ୍ସକୁ ଲଗେଇକି ଆଠ ଲେଖିଦେଇ ମୋର କିଛି ଅସୁବିଧା ହେବ କି କାରଣ ଏକ ଘାତି ପରେ ତ ଶୂନ ଘାତି ସଜେଇକି ଅଛି ତାହେଲେ ଇଏ ହେଲା ନୂଆ ପଦ ବାଜ୍ୟ ଏହାର ଫାଷ୍ଟ ପଦ ଫୋର୍ ଏକ୍ସ ଏହାର ଫାଷ୍ଟ ପଦ ଏକ୍ସ ମୋତେ ଦରକାର କେତେ ଫୋର୍ ଏକ୍ସ ଏକ୍ସ ଅଛି ଏକ୍ସ ଅଛି ଫୋର୍ ଖାଲି ଗୁଣିଦେବି ଫୋର୍ ତେଣୁ ଏକ୍ସକୁ ଫୋର୍ରେ ଗୁଣିବି କେତେ ହେଲା ଫୋର୍ ଏକ୍ସ ତାପରେ ଏଇ ଫୋର୍କୁ ମାଇନସ୍ ଦୁଇରେ ବି ଗୁଣା ହେବ ନା ନାହିଁ ଏଇ ମାଇନସ୍ ଅଛି ଏଠି ପ୍ଲସ୍ ଅଛି ମାଇନସ୍ ପ୍ଲସ୍ ମାଇନସ୍ ଚାରି ଦୁଗୁଣେ ଆଠ ହେଇଗଲା ଚିହ୍ନ ପରିବର୍ତ୍ତନ ହେବ ଏହାର ମାଇନସ୍ ହେଲା ପ୍ଲସ୍ କେତେ ହେଲା ଏଇଠି ଏଟା ସିନା କଟିଗଲା ଏ ଆଠ ଆଠ କେତେ ହେଲା ଷୋହଳ ତେଣୁ ଭାଗ ଶେଷ ହେଲା ଷୋହଳ ଦେଖିଦିଏ ହଁ ଠିକ୍ ଅଛି ଭାଗ ଶେଷ ହେଲା ଷୋହଳ ରାଇଟ୍ ତାହେଲେ ଏଇଟା ହେଇଗଲା ଆମର ଭାଜ୍ୟ ଏଇଟା କ'ଣ ଏଇଟା ଭାଜ୍ୟ ଏଇଟା କ'ଣ ଭାଜକ ଏଇଟା କ'ଣ ଭାଗଫଳ ଏଇଟା କ'ଣ ଭାଗଫଳ ଏଇଟା କ'ଣ ଭାଗ ଶେଷ ସମସ୍ତେ ଜାଣିଛ ପିଲାଦିନରୁ ଜାଣିଛ ଏଇଟା ଭାଜ୍ୟ ଏଇଟା ଭାଜକ ଭିତରେ ରହୁଛି ଭାଜ୍ୟ ବାହାରେ ହେଲା ଯାହାକୁ ହରୁଛେ ଭାଜକ ଯାହା ବାହାରିବ ଭାଗଫଳ ଯାହା ବଢ଼ିବ ଭାଗ ଶେଷ ଏବେ କ'ଣ କରିବା ମୁଁ ଲେଖୁଛି ମୁଁ କ'ଣ କରିବି ଗୋଟେ ସୂତ୍ରଟେ ଲେଖିବି ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ ମୁଁ ଗୋଟେ ସୂତ୍ର ଲେଖିଲି କ'ଣ ସୂତ୍ର ମୁଁ କହୁଛି ଯେ ମୋର ଯଦି ଭାଜ୍ୟ ଦରକାର ତାହେଲେ ମୁଁ ଭାଜକ ଏବଂ ଭାଗଫଳକୁ ଗୁଣିଦେବି ଏବଂ ଭାଗ ଶେଷକୁ ମିଶେଇଦେବି ହଉ ଏଇ ହରଣକୁ ଗୋଟେ ଦେଖିବା ଆମେ ଏଇ ହରଣଟା ଏଇନା କରିଛେ ତାହେଲେ ଏଠାର ଭାଜକ କେତେ ମୋତେ କୁହ ଭାଜକ କେତେ ଏକ୍ସ ମାଇନସ୍ ଟୁ ଗୁଣନ ଭାଗଫଳ କେତେ ଏକ୍ସ ସ୍କ୍ୱାର୍ ପ୍ଲସ୍ ଟୁ ଏକ୍ସ ପ୍ଲସ୍ ଫୋର୍ ପ୍ଲସ୍ ଭାଗ ଶେଷ କେତେ ଷୋହଳ ମୁଁ କ'ଣ କରୁଛି ମୁଁ ଗୋଟେ ସୂତ୍ର ଅଇନା ତାଙ୍କୁ କିଛି କହୁନି ମୁଁ କହିଲି ମୁଁ କହିଲି ପିଲେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ ମୁଁ କ'ଣ କରିବି ଭାଜକକୁ ଭାଗଫଳରେ ମିଶେଇବି ଏବଂ ଭାଗଶେଷରେ ଏ ଭାଜକ ଏବଂ ଭାଗଫଳରେ ଗୁଣିବି ଭାଗଶେଷରେ ମିଶେଇବି ଦେଖିବି ଭାଜ୍ୟ ପାଉଛି କି ନାହିଁ ଠିକ୍ ଅଛି ମୁଁ ପ୍ରଥମେ ଭାଜକ ଖୋଜିକି ଲେଖିଲି ଏକ୍ସ ମାଇନସ୍ ଟୁ ତାପରେ ଭାଗଫଳ ଖୋଜିକି ଲେଖିଲି ଏକ୍ସ ସ୍କ୍ୱାର୍ ପ୍ଲସ୍ ଟୁ ଏକ୍ସ ପ୍ଲସ୍ ଫୋର୍ ପ୍ଲସ୍ ଭାଗଶେଷ ଲେଖିଲି ଷୋହଳ ଠିକ୍ ଅଛି ଏବେ କ'ଣ କରିବି ପ୍ରଥମେ ବର ହଗୁ ମିଫେ ଫାଷ୍ଟ ହରଣ ହେବ ଥିଲେ ତାପରେ ଗୁଣନ ହେବ ତାପରେ ମିଶାଣ ହେବ ତାପରେ ଫେଡ଼ାଣ ହେବ ତେଣୁ ଫାଷ୍ଟ ମୁଁ ଗୁଣନ କାମ ହେବ ନା ନାହିଁ ତାପରେ ଯାଇକି ଭାଗ ଶେଷର କାମ ହେବ ତେଣୁ ମୁଁ କ'ଣ କରିବି ଏଇଟା ଗୁଣିବି ପଲିନୋମିଆଲର ଗୁଣନ ପାର୍ଟ ଏଗାର ବାର ସାୟଦ ଏଗାର ବାରରେ ଥବ ଦେଖିବ ଠିକ୍ ଅଛି ଓକେ ତେଣୁ ଏଇ ଦୁଇଟାକୁ ଗୁଣିବା ଏଇ ଦୁଇଟା ଗୁଣିବି ମାନେ ମୁଁ କ'ଣ କହିଥିଲି ଗୁଣନ କେମିତି କରିବ ନା ପ୍ରଥମ ପଦ ଏକ୍ସ ସବୁଯାକ ଏକ୍ସ ସ୍କ୍ୱାର୍ ପ୍ଲସ୍ ଟୁ ଏକ୍ସ ପ୍ଲସ୍ ଫୋର୍ ପୁଣି ଦ୍ୱିତୀୟ ପଦ ମାଇନସ୍ ଟୁ ସବୁଯାକ ମନେ ପଡ଼ୁଛି ଦେଖିବ ତା ପୂର୍ବ ପାର୍ଟ ଯଦି ଗୁଣନ ଆସୁନି ହେଲା ପ୍ଲସ୍ ସିକ୍ସଟିନ୍ ସେ ସେମିତି ଓହ୍ଲାଇବ ତେଣୁ ଗୋଟେ ସବୁଯାକ ମାଇନସ୍ ଟୁ ସବୁଯାକ କ୍ଲିଅର ଏବେ କ'ଣ କରିବି ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସକୁ ଏକ୍ସ ସ୍କ୍ୱାର୍ ଗୁଣିଲେ ଏକ୍ସ କ୍ୟୁ ପ୍ଲସ୍ ଏକ୍ସକୁ ଟୁ ଏକ୍ସରେ ଗୁଣିଲେ ଟୁ ଏକ୍ସ ସ୍କ୍ୱାର୍ ପ୍ଲସ୍ ଏକ୍ସକୁ ଫୋର୍ରେ ଗୁଣିଲେ ଫୋର୍ ଏକ୍ସ ଏଠି ମାଇନସ୍ ଟୁ ଏକ୍ସ ସ୍କ୍ୱାର୍ ମୁଁ ସ୍ପିଡ଼୍ ଟିକିଏ କରୁଛି ମାଇନସ୍ ପ୍ଲସ୍ ମାଇନସ୍ ଦୁଇ ଦୁଗୁଣେ ଫୋର୍ ଏକ୍ସ ମାଇନସ୍ ପ୍ଲସ୍ ମାଇନସ୍ ଚାରି ଦୁଗୁଣେ ଆଠ ପ୍ଲସ୍ ସିକ୍ସଟିନ୍ ଠିକ୍ ଅଛି ପ୍ଲସ୍ ଫୋର୍ ଏକ୍ସ ମାଇନସ୍ ଫୋର୍ କଟିଗଲା ପ୍ଲସ୍ ଟୁ ଏକ୍ସ ସ୍କ୍ୱାର୍ ମାଇନସ୍ ଟୁ ଏକ୍ସ ସ୍କ୍ୱାର୍ କଟିଗଲା ଇଏ ହେଲା ଏକ୍ସଏସ୍ କ୍ୟୁ ଏକ୍ସଏସ୍ କ୍ୟୁ ଏ ଦେଖ ଷୋହଳରୁ ଆଠ ଗଲେ
16 8 ଗଲେ ପ୍ଲସ୍ 8 ଏକ୍ସଏସ୍ କ୍ୟୁ ପ୍ଲସ୍ 8 ଏଇ ଯେଉଁ ଏକ୍ସଏସ୍ କ୍ୟୁ ପ୍ଲସ୍ 8 ବାହାରିଲା ଏଇଟା ବାହାରିଲା ଭାଜ୍ୟ ଏ କ'ଣ ବାହାରିଲା ଭାଜ୍ୟ ଠିକ୍ ଅଛି ଭାଜ୍ୟ କେତେ ବାହାରିଲା ପିଲେ ଏକ୍ସ କ୍ୟୁ ପ୍ଲସ୍ 8 ଠିକ୍ ଅଛି ତାହେଲେ ମୁଁ କ'ଣ ଦେଖିଲି ଦେଖ ମୁଁ କ'ଣ କଲି ନା ଭାଜକ ଏବଂ ଭାଗଫଳକୁ ମିଶାଇକି ଏଇଟା କ୍ଲିୟର୍ ଦିଶୁଛି ତ ଯଦି ନ ଦିଶୁଛି କମେଣ୍ଟ ବକ୍ସରେ କରିବା ଆଉ ଥରେ ୟୁକ୍ଲିଡ୍ ପଦ୍ଧତି ବୁଝାଇଦେବି ଠିକ୍ ଅଛି ଆଉ ଗୋଟେ ଉଦାହରଣ ନେଇକି ଏଠି ଭାଜକକୁ କ'ଣ କଲି ଦେଖ ଭାଜକକୁ ଭାଗଫଳରେ ଗୁଣିଦେଲି ଏବଂ ଯେତେ ଗୁଣନଫଳ ହେଲା ତାକୁ ଭାଗ ଶେଷରେ ମିଶାଇଦେଲି ଲାଷ୍ଟରେ ଭାଜ୍ୟ ପାଇଗଲି ତେଣୁ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ ରାଇଟ୍ ତେଣୁ ୟାକୁ କ'ଣ କହନ୍ତି ନା ୟୁକ୍ଲିଡୀୟ ପଦ୍ଧତି ତେଣୁ ୟୁକ୍ଲିଡୀୟ ପଦ୍ଧତି କ'ଣ ନା ଆମେ ଯଦି ଗୋଟେ ହରଣ ଦେଇଥିବ ତା'ର ଭାଜ୍ୟ ଭାଜକ ଏବଂ ଭାଗଫଳ ଭାଗଶେଷ ଥିବ ତାହେଲେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଠିକ୍ ଅଛି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଇଏ ହେଲା ୟୁକ୍ଲିଡ୍ ପଦ୍ଧତି ଆଉ କ'ଣ କହନ୍ତି ଅର୍ଥାତ୍ ଇ 1, 2, 3, 4 ଏ ଚାରିଟା ଭିତରୁ ଯେକୌଣସି ଯଦି ଗୋଟେ ଦେଇଥିବ ନା ଅନ୍ୟ ଯେକୌଣସି ତିନିଟା ଦେଇଥିବ ନା ଗୋଟେ ବାହାରିଯିବ ଅର୍ଥାତ୍ ଦେଇଥିବ ଭାଜକ ଦେଇଥିବ ଭାଗଫଳ ଦେଇଥିବ ଭାଗଶେଷ ଦେଇଥିବ ପଚାରିବ ଭାଜ୍ୟ ବାହାର କର ବାହାର କରିପାରିବନି କାରଣ ଏ ଦୁଇଟାକୁ ଗୁଣିଦେବ ଭାଗଶେଷରେ ମିଶାଇଦେବ ହେଇଗଲା ଭାଜ୍ୟ ନହେଲେ ଦେଇଥିବ ଭାଗଶେଷ ପଚାରିଥିବ ଭାଗଶେଷ ଏ ତିନିଟା ଦେଇଥିବ ଯେକୌଣସି ଚାରିଟା ଭିତରୁ ତିନିଟା ଦେଇଥିବ ଗୋଟେ ପଚାରିଥିବ ଏ ୟୁକ୍ଲିଡ୍ ପଦ୍ଧତି ହଁ ପକାଇବ ମୁଁ ଆଉ ଗୋଟେ ସିମ୍ପୁଲ ଉଦାହରଣରେ ମୋର କର 6 ହରଣ 3 6 × 3 ରହିଲି 3 × 6 ବଢ଼ିଲା କେତେ 0 ଏବେ ଦେଖ ଏଠି ଭାଜ୍ୟ କେତେ 6 ଭାଜକ କେତେ 3 ତେଣୁ ଭାଜକ ଗୁଣନ ଭାଗଫଳ ଭାଜକ ଗୁଣନ ଭାଗଫଳ 3 × 6 ଭାଗଶେଷ 0 6 × 0 ମିଶିଲେ 6 ହେଉନି ତାର ଅର୍ଥ ଏଇଟା ପାଇବା ପାଇଁ ଏ ଦୁଇଟା ଗୁଣିବା ଏଥିରେ ମିଶାଇବା ଭାଜକ ଭାଗଫଳ ଗୁଣିବା ଭାଗଶେଷ ମିଶାଇବା ଏବଂ ଭାଜ୍ୟ ପାଇବା ଏହାକୁ ହିଁ ୟୁକ୍ଲିଡ୍ ପଦ୍ଧତି ବୋଲି କହନ୍ତି ଯେମିତି ସିମ୍ପୁଲରେ ଜାଣିଥିଲେ ଚତୁର୍ଥ ପଞ୍ଚମରେ ସେମିତି ଆମେ ବଡ଼ରେ ପଲିନୋମିଆଲ୍ର ଜାଣିଲେ କ୍ଲିଅର୍ ହେଲା ତାହେଲେ ପଲିନୋମିଆଲ୍ର ଭାଗକ୍ରିୟା ଜାଣିଲେ ଏବଂ ସେଥିରେ ୟୁକ୍ଲିଡ୍ ପଦ୍ଧତିକୁ ଭଲସେ ବୁଝିଲେ ଓକେ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଯାଇ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ନିଶ୍ଚିତ ଲାଇକ୍ ଗୋଟେ କରିବ ଓକେ ଥ୍ୟାଙ୍କ ୟୁ